ଯେହେତୁ ମୁଁ ଟିକେ ବଢ଼େଇ ଚଢ଼େଇକି ଚାହିଁଲେ ଲେଖିପାରିବି କି ସେ ବହୁତ ବଡ଼ ଗୁରୁ ଥିଲେ, ସେ ତାଙ୍କର ମାନେ ବିଶେଷଣ ଦେଇକି ଗୁଡ଼ାଏ ଜିନିଷ ଆମେ ସେମିତି ଲେଖିବା ନାହିଁ ୱିକିପିଡ଼ିଆରେ ଲେଖିଲା ବେଳେ, କିମ୍ବା କୌଣସି ଜଣେ ଲୋକ ଯଦି ନିଜର କୌଣସି ପଲିଟିକାଲ ଲିଡ଼ର ବିଷୟରେ ଲେଖିଲା ତାକୁ ବଢ଼େଇ ଚଢ଼େଇକି ସେମିତି ଲେଖିବାନି, ସେ କେମିତି ଲେଖିବ ଗୋଟେ ତଥ୍ୟ ଗୋଟେ ଲୋକ ବିଷୟରେ ଆଇଡ଼ିଆ, ସେ କେମିତି କେବେ ଜନ୍ମ ହେଇଥିଲେ, ତାଙ୍କର ଜୀବନ ବେସିକାଲି କ'ଣ କ'ଣ, ତାଙ୍କର ଇତିହାସ ଜୀବନ ଇତିହାସରେ କ'ଣ କ'ଣ ବେସିକାଲି କ'ଣ କ'ଣ ଘଟଣା ସବୁ ହେଇଥିଲା, ସେସବୁ ବିଷୟରେ ଆମେ ଗୋଟେ ତଥ୍ୟମୂଳକ ଲେଖାଟି ଲେଖିବୁ। ଆମେ କୌଣସି ଜିନିଷକୁ ବଢ଼େଇ ଚଢ଼େଇ କହିବାନି, କିମ୍ବା କୌଣସି ଫ୍ୟାକ୍ଟକୁ ଲୁଚେଇକି ମଧ୍ୟ କହିବାନି, ଏ ସେଇଠି ଆମେ ଆଉ ଲେଖାଟାରେ ଗୋଟେ ଆଧାର ରହିବା ଦରକାର ଯେ ଆମେ ଯେଉଁ ଲେଖାଟା ଲେଖୁଛନ୍ତି ସେଇଟା ପ୍ରକୃତ ତଥ୍ୟମୂଳକ କି ନା ସେ ଜିନିଷଟା ଜାଣିବା ପାଇଁ ତାର ଗୋଟେ ଆଧାର ରହିବା ଦରକାର ଯେ ଆମେ କେଉଁଠୁ ନେଇଛନ୍ତି ସେ ଜିନିଷଟା, ସେ ଯେଉଁ ଲେଖାଟା ଆମେ ଲେଖିଛନ୍ତି ଆମେ ତାର ଆଧାର ହୁଏତ କୌଣସି ୱେବସାଇଟ୍ ହୋଇଥିବା ଇଣ୍ଟରନେଟ୍ ମାଧ୍ୟମରେ, କିମ୍ବା କୌଣସି ପତ୍ରିକା ପତ୍ରପତ୍ରିକା କିମ୍ବା ଖବରକାଗଜ ହୋଇଥିବା, ସେ ଆଧାରଟା ଆମେ ସେଥିରେ ମନ୍ତ୍ର ଆଉ ସେ ଜିନିଷରେ ଯଦି ମେନ୍ସନ୍ ହେଲା ତାପରେ ଯେତେବେଳେ ଯେକୌଣସି ପ୍ରସଙ୍ଗ ଯାହା ଅନେକ ଲୋକଙ୍କ ପାଇଁ ଉପଯୋଗୀ ସେହି ପ୍ରକାର ପ୍ରସଙ୍ଗ ଆମେ ବାକ୍ୟ ଆପଣ ଅନୁଭବ କରୁଛନ୍ତି ଯେ ଏମିତି ଗୋଟେ ଯାହାର ବର୍ତ୍ତମାନ ସମୟରେ ଉପଯୋଗୀ ଅଧିକ ଯେଉଁ ଜିନିଷ ଅଧିକ ଲୋକ ବ୍ୟବହାର କରିପାରୁଛନ୍ତି ସେହି ଟାଇପ୍ର ଲେଖା ଆମେ ଆଉ ସେଥିରେ ଅନେକ ଜାଗାରେ ଆପଣଙ୍କୁ ରେଫରେନ୍ସ ମିଳିପାରୁଛି ଆଧାର ମିଳିପାରୁଛି। ଆପଣ ଜାଣିଛନ୍ତି ଯେ ଲେଖାଯାଏ
Gracias.